ସକାଳୁ ସକାଳୁ ଗାଁର ଦୃଶ୍ୟ ସବୁ ଉଠୁଛନ୍ତି ଆଉ କୋଇଲି କେହି ଆଜି ନାହାନ୍ତି। 4 ବର୍ଷ ପରେ ସକାଳୁ ଉଠିଛି ମୋ ଭାଇ, ସେଥିପାଇଁ ଗାଁ ଦୃଶ୍ୟ ଦେଖୁଛି ସକାଳୁ। ରାଧେ ରାଧେ ଜୟ ଶ୍ରୀକୃଷ୍ଣ। ସକାଳୁ ସକାଳୁ ଉଠି ଆମେ ବାହାରି ଯାଇଥିଲୁ ସାଇନ୍ସ, କାହିଁକିନା ମାନସ ଫୋନ୍ କରିଥିଲା ଆଜି ତାଙ୍କ ଘର ଶୁଭ ଦିଆ ହବ। ଆଉ ଡେରି ନକରି ଆମେ ବାହାରି ଯାଇଥିଲୁ ମାନସ ଘରକୁ। ଗଲା ବାଟରେ ବାବାଙ୍କ ମନ୍ଦିର ପଡ଼ିଲା, ଆମେ ହର ହର ମହାଦେବ କହି ଆଗକୁ ବଢି ଚାଲିଲୁ। ଆମେ ଆସି ପହଞ୍ଚି ଯାଇଥିଲୁ ଗବସ୍ତ ବଜାରରେ। ଗବସ୍ତ ବଜାର ଏଇଟା ହଉଛି ଗବସ୍ତ ସ୍କୁଲ, ଏଇଠି ସେଣ୍ଟର ପଡେ। ଏବେ ବି ପିଲାଙ୍କର ସେଣ୍ଟର ପଡିଛି ଏଇଠି, ଆମ ବେଳକୁ ପଡିଥିଲା। ଆମେ ଆସି ପହଞ୍ଚି ଯାଇଥିଲୁ ତାଙ୍କ ଗାଁ ପାଖରେ। ଏଇଟା ରହିଲା ତାଙ୍କ ହନୁମାନ ମନ୍ଦିର ଏଇ ପଛପଟେ, ଆଉ ଏଇଠୁ ତାଙ୍କ ଘର ଅଳ୍ପ ବାଟ ରହିଲା। ଆମେ ଆସି ପହଞ୍ଚି ଯାଇଥିଲୁ ମାନସ ଘରେ ହେଲା। ଏଇଟା ଖୋଳାଖୋଳି ହେଇଗଲାଣି, ଏଇଟା ଆଜି ଶୁଭ ଦିଆ ହବ। ଗାଡ଼ି ଥୁଆ ହେଇଛି, ଏଇଟା ଭଙ୍ଗା ହେଇଗଲା। ଚାଉଳଟା ଥିଲା, ଏଇଟା ଭଙ୍ଗା ହେଇଗଲା। ଆମ ମେଣ୍ଢା ହଉଛି, ମାଉସୀ ପୂଜା କରୁଛନ୍ତି ଭଙ୍ଗା ଏଇଠି। କାମ ଆଉ କିଛି ନାହିଁ, ଜଲ୍ଦି ବାହା ହେଲା, ଏଇ କାମ କରିବାକୁ ପଡ଼ିବନି। ଆଉ ମୁଁ ଆସି ପହଞ୍ଚୁ ପହଞ୍ଚୁ ମତେ ଦିଆ ହେଇଥିଲା ନଡିଆ ଛଡେଇବା ଦାୟିତ୍ୱ। ମୁଁ ବି ସେ କାମ ସାରି ଦେଇଥିଲି। ଆଉ ଏପଟେ ମାନସଙ୍କ କକି ଆସି କଳସ ବସ କାମ ସାରି ଦେଇଥିଲେ। ସେପଟେ ଆମର ଶିଳ୍ପୀ ବି ତାଙ୍କ କାମ ସାରି ଦେଇଥିଲେ। ମାନସ ଆମର ଗାଧେଇକି ଆସି ଅଧା କଛା ମାରି ରେଡି ହଉଥିଲା, କିନ୍ତୁ କଛା ପାଇଲେନି। କଛା ମାରି ସାରିଲା ପରେ ଏବେ ଆସି ଦେଇଥିଲା ଆମର ଧାନ ଅର୍ପଣ କରିବା ସରୁ ସରୁ କ୍ଷୀର ଅର୍ପଣ ସରିଲା ପରେ ଶିଳ୍ପୀ ତାଙ୍କର ଭୋଗ ଲଗେଇଥିଲେ। ଭୋଗ ଲଗେଇ ସାରିଲା ପରେ ପ୍ରଥମର ମସଲା ଆମର ମାନସ ଦେଇଥିଲା। ମାନସ ଦେଇ ସାରିଲା ପରେ ଶିଳ୍ପୀ ତାଙ୍କର ନଡିଆ ବାଢି ଧୂପ ଲଗେଇ ତାଙ୍କ କାମ ସମ୍ପୂର୍ଣ୍ଣ ସାରି ଦେଇଥିଲେ। ଶୁଭଦିଆ କାମଟି ସମ୍ପୂର୍ଣ୍ଣ ସରୁ ସରୁ ମାନସ ଆମର ବାଲି ପକେଇ ପୋତିବାକୁ ଲାଗିଥିଲା। ତା ସାଙ୍ଗରେ ଆମ ବାଣକୁ ଟିକେ ତାଙ୍କୁ ସାହାଯ୍ୟ କରୁଥିଲା। ତ ଭାଇ ମାନେ ଫାଇନାଲି ଶୁଭଦିଆ କାମଟା ଆମର ଆଜି ସରିଗଲା। ଏବେ କେବେଠୁ କାମ ଷ୍ଟାର୍ଟ ହବ ସେଇ ବିଷୟରେ ଏବେ ଟିକେ ଆଲୋଚନା ଚାଲିଥିଲା। ଆମ କାମ ସରିଲା, ଆମେ ଚାଲିଲୁ ଘରକୁ, ତାପରେ ଦେଖିବା ଡ୍ୟୁଟି ଫ୍ୟୁଟି ଯିବା ଆଉ। ତ ସାଙ୍ଗମାନେ ଶୁଭଦିଆ କାମଟା ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ଭାଇ ଯାଇଥିଲୁ ଘରକୁ। ବାଟରେ ଗଲାବେଳୁ ଆମର ବୋର୍ଡ କାମ ଦିଆଯାଇଥିଲା ସଞ୍ଜୟ ଭାଇଙ୍କୁ। ଚାଲନ୍ତୁ ଯିବା ଟିକେ ଦେଖି ଆସିବା। ଦେଖିଲା ବେଳୁ ବୋର୍ଡ କାମ ବି ହେଇଯାଇଛି, ଆଉ ଗୋଟେ ଦିନରେ କମ୍ପ୍ଲିଟ୍ ହେଇଛି। ଆଜି ଆମ ସାଙ୍ଗର ଶୁଭଦିଆ କାମ ସରିଲା। ଆମ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ଭୁଲେନି। ରହିଲି ନମସ୍କାର, ଜୟ ଜଗନ୍ନାଥ।